ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଯେହେତୁ ମୋ ନାନା ଘର ଆଜି ଯାତ୍ରା ଥିଲା, ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହୋଇ, ଭାଇ ଭାଇ ଆସିଥିଲା ନେବାକୁ, ଭାଇ ସାଙ୍ଗରେ ପଳେଇ ଯାଇଥିଲୁ। ତାପରେ ଯାତ୍ରା ଦେଖିବାକୁ ପଳେଇଲୁ। ତାଙ୍କ ସେଠି ନୀଳକଣ୍ଠେଶ୍ୱର ମନ୍ଦିର ଥିଲା ବି, ସେଠି ଦର୍ଶନ କରିସାରିଥିଲୁ। ତାପରେ ଯାତ୍ରା ଦେଖିବାକୁ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ, ଦିଦି ହେକା। ଯାତ୍ରା ଦେଖିଲୁ, ଭଲ ଲାଗିଲା। ସ୍ୱର୍ଣ୍ଣମହଲ ଆସିଲା, ଯେହେତୁ ଭଲ ଯାତ୍ରା ପାର୍ଟି, ସେଥିପାଇଁ ବହୁତ ଭଲ ଲାଗିଲା। ତ ଯାତ୍ରା ଦେଖିବା ସମୟରେ ବହୁତ ମଜାମସ୍ତି କରିଥିଲୁ, କାରଣ ଯାତ୍ରା ସମୟରେ ବି କିଛି ଏନ୍ଜୟମେଣ୍ଟ ଥାଏ। ତ ଯାତ୍ରା ଦେଖି ସାରିବା ପରେ ବହୁତ ମଜାମସ୍ତି କଲୁ। ତାପରେ ଭାଇ ବି କିଛି ଖାଇବା ନେଇ ଆସିଥିଲେ, ଯେମିତି ବାଦାମ, ଆଇସ୍କ୍ରିମ୍, ଗୁପଚୁପ୍। ସେମିତି ଆମେ ସମସ୍ତେ ସାଙ୍ଗ ହେଇ ଖାଇସାରିଥିଲୁ। ଖାଇସାରିବା ପରେ ଏଠି ରାମଙ୍କର ବି କିଛି ଚାଲିଥିଲା ଡ୍ୟାନ୍ସ, ତ ଦେଖିକି ବହୁତ ଖୁସି ଲାଗିଲା, ଯେହେତୁ ସାଂସ୍କୃତିକ ନୃତ୍ୟ, ସେଥିପାଇଁ। ତାପରେ ଆଇସ୍କ୍ରିମ୍ ଖାଇସାରିଥିଲୁ। ତାପରେ ସେକେଣ୍ଡ ଦିନ ଯାତ୍ରା ଦେଖିବାକୁ ପଳେଇ ଯାଇଥିଲୁ। ଯାତ୍ରା ଦେଖିବାରେ ବହୁତ ଭଲ ଲାଗିଲା। ଓଲ୍ଡ ସଙ୍ଗ୍ ତୋରି ପାଇଁ ତୋ ପାଇଁ ଭଲ ଲାଗୁଥିଲା, ତ ବହୁତ ଭଲ ଲାଗିଲା ତୋ ପାଇଁ ସାଥିରେ। ତ ଯେହେତୁ ଯାତ୍ରା ଦେଖିବାକୁ ଯାଇଥିଲୁ, ସମସ୍ତେ ସାଙ୍ଗ ହୋଇକି ବସି ପଡ଼ିଥିଲୁ। ତ ମଜାମସ୍ତି କରିସାରିବା ପରେ ଯାତ୍ରା ବି ବହୁତ ଭଲ ଲାଗିଥିଲା, ରେକର୍ଡ଼ ଡ୍ୟାନ୍ସ ବି ଭଲ ଥିଲା। ତାପରେ ସ୍ମୃତି ମହାପାତ୍ର ସିଙ୍ଗର ବି ଆସିଥିଲେ ବୁଲିବା ପାଇଁ, ସେଇଟା ବି ମଧ୍ୟ ଭଲ ଲାଗିଲା ଦେଖିବା ପାଇଁ। ତାପରେ ଭାଇ ଏକା ବି ଆଇସ୍କ୍ରିମ୍ ହେରିକା ଖାଇସାରିଥିଲୁ, ବୁଲାବୁଲି କରିସାରିଥିଲୁ। ସେ ଭିଡ଼ିଓଟା ମୁଁ ଜମା ଆଣିପାରିନି, ଯେହେତୁ ମୁଁ ଫୋନ୍ ନେଇନଥିଲି, ସେଥିପାଇଁ। ତ ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କର ବି କିଛି ଡ୍ୟାନ୍ସ ହେଇଥିଲା, ଭଲ ଲାଗିଲା। କଳା ପାହାଡ଼ ସମ୍ପର୍କରେ ମଧ୍ୟ ହେଇଥିଲା ଡ୍ୟାନ୍ସ। ତାପରେ ସାଙ୍ଗମାନେ ବହୁତ ମଜାମସ୍ତି କରିସାରିଥିଲୁ। ତାପରେ ଏଠି ଥିଲା, ଯେହେତୁ ତାଙ୍କର ଥିଲା ଏଇଟା ସୁଟ୍, ତ ଭଲ ଲାଗିଲା ଏଇ ସୁଟ୍ଟା, କାରଣ ଭଲ ଲାଗିଲା ଯେହେତୁ ସେମାନେ ଘରଣା ଥିଲେ ହିରୋ ହିରୋଇନ୍, ସେଥିପାଇଁ ତ ବହୁତ ଦୁଃଖଦ ଘଟଣା ଥିଲା। ତାପରେ ନାନା ସାଙ୍ଗେ କଥାବାର୍ତ୍ତା ହେଇକି ବାହାରି ପଡ଼ିଥିଲୁ ଘରକୁ ତା ପରଦିନ। ତାପରେ 12ଟା ହେଲା ବେଳକୁ ମୟୂର ମଧ୍ୟ ଦେଖିଥିଲୁ। ମୟୂର ଦେଖି ସାରିଲା ପରେ ବହୁତ ମଜାମସ୍ତି କଲୁ। ଆମ ଆଖପାଖରେ ମୟୂର। ଟାଟା, ବାଏ ବାଏ। ବ୍ଲଗ୍ଟି କେମିତି କରୁଛି।